भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं तत्जयमुदीरयेत्। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण चतुर्थ स्कंद सप्तम अध्याय। मैत्रेय उवाच हेमंत ब्रह्मा बोलो शुणी हसी कहन्ति शूलपाणि। महादेव उवाच हे ब्रह्मा मोर वाक्य शुण बनिबा कि बालक गुण। बालक बोली ଏହା ସହି ଆନେ ସହିବ କାହା ଦେଇ। ଦେଖ ଏ କର୍ମ କଲା ଯେତେ କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସମ୍ପତ୍ତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୋହି ତୋହର ଭାବ ହୃଦେ ବହି। ଏହାର ଦୋଷ କ୍ଷମା ପାଇଁ ମିନତି କଲୁ ମତେ ତୁହି। ଏବେ ସକଳ ଦେବେ ଯାଅ ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭଗ ଦେଖୁ ସେ ନିଜ ଯଜ୍ଞ ଭାଗ। ସାଜେ ତାର ଯଜମାନ ତାନ୍ତରେ ଖାଉ ପିଠାମାନ। ଦେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ଉଷାର ହସ୍ତ ପାଇ ସେହୁ କଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ଏମନ୍ତ ବଚନ ସନ୍ତୋଷେ କହିଲା ସର୍ବ ଦେବେ ପାଶେ। मैत्रेय उवाच एमନ୍ତ रुद्र वाक्य शुणी सकले साधु साधु भणी। इंद्र सहिते ऋषि गण रुद्रंकु करी आमंत्रण। हे प्रभु आगमन करी कृतार्थ कर यज्ञस्थली। तदन्ते देव देवराज यज्ञशालाकु हेले सज। ब्रह्मा सहिते नारायण संगते मिली देवगण। मिलिले यज्ञशाले जाई सकले आनंदित होई। रुद्रंकु बसाई आसरे तक्षणे शिव सुप्रसन्ने। दक्षर स्कंदे छाग शिर मंत्रे बसाइले शंकर। तक्षणे प्रजापति अंगे जीव पशिला प्राण संगे। जेने स्वपन प्राणी माने उठन्ति निद्रा अवसाने। चक्षु घसीण बेनी हस्ते शिवंकु देखिला अग्रते। से दक्ष शिव द्वेष करी कलुष आमिथिला धरी। रुद्र चाहन्ते ता शरीर तक्षणे होइला निर्मल। शरद चंद्र प्राय
दिशे रुद्रଙ୍କୁ ଚାହେଁ ମନ ତୋଷେ ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲାମତି ସ୍ତୁତି କରଣେ ଶକ୍ୟ ନୁହେଁ କଣ୍ଠ ଗଦ ଗଦେ ବାଣୀ କହେ ଚଞ୍ଚଳ ଚିତ ସ୍ଥିର କରି ସତୀ ମରଣ କଥା ସ୍ମରି ନିର୍ମଳ ଚିତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି ଦକ୍ଷ ଉବାଚ ଭୋ ନାଥ ଶୁଣ ବିଶ୍ୱଦେହେ ତୁ ମତେ କଲୁ ଅନୁଗ୍ରହ ମୁଁ ଯେ ହୋଇଲି ଜ୍ଞାନ ହତ ମତେ ଦଣ୍ଡିବା ତୋ ଉଚିତ ତତେ ନିନ୍ଦିଲି ଗର୍ବ ବହି ମୋର କୁଶଳ ଆଉ ନାହିଁ ଅଭୟ ତୋର ପଦ୍ମପାଦ ମୁଁ ତହିଁ କଲି ଅପରାଧ ବ୍ରାହ୍ମଣ ତୋର ମୁକୁଚାତ ସାଧନ୍ତି ବିଦ୍ୟା ତପବ୍ରତ ତାଙ୍କୁ ବିପଦୁ ତୁମ୍ଭେ ରଖ ଚେସନେ ପଶୁଙ୍କୁ ପାଳ ମୋହର ସଭା ମଧ୍ୟେ ତତେ ନିନ୍ଦା ଯେ କଲି ଦୁଷ୍ଟ ଚିତେ ନିନ୍ଦିତ ବାକ୍ୟ ବାଣେ ତତେ ପ୍ରହାର କଲି ମୂଢ଼ ଚିତେ ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ କୃପା ଦୃଷ୍ଟିରେ ମତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ ମୈତ୍ରେୟ ଉବାଚ ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତିଜ ଯଜ୍ଞେ ବରି ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ ଋତୁଜ ଆଦି ସର୍ବ ଋଷି ମନ୍ତ୍ର ଉବାରି ଯଜ୍ଞେ ବସି ସକଳେ ବସି ସୁଧ ମନେ ଅଗ୍ନି ପୂଜିଲେ ଯୋଗ ଧ୍ୟାନେ ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରକାଶ ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁବନ କିରୀଟର ବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ସର ଚର୍ମ ହିରଣ୍ୟମୟ ଭୁଜେ ଶହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜେଇ କୋଟି କାମ କମଳ ସେବେ ବକ୍ଷସ୍ଥଳେ ସେ ବକ୍ଷ ଶୋହେ ବନମାଳେ ବିଶ୍ୱମଙ୍ଗଳ ରୂପ ସାର ହୃଦେ ଲମ୍ବଇର ନିହାର ତାହାସ୍ୟ ବିଶ୍ୱ ପ୍ରୀତିକର ପାର୍ଶ୍ୱରେ ବ୍ୟଜନ ଚାମର ସେ ରାଜହଂସର ସମାନ ବ୍ରହ୍ମଇ ଚାମର ବ୍ୟଜନ ଉପରେ ଶୋହେ ଶ୍ୱେତ ଛତ୍ର ଯେସନେ ଶଶାଙ୍କ ଶୋଭିତ ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ ଉଠିଲେ ପଦ୍ମ ଯୋନିହର ସଙ୍ଗତେ ଘେନି ସୁନାସିର ପ୍ରଣାମ କରି ଜଣେ ଜଣେ ବନ୍ଧିଲେ ବିଷ୍ଣୁର ଚରଣେ ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତ ପ୍ରଭ ସର୍ବେ
ଭୟରେ ହୋଇଲେ ଚଞ୍ଚଳ, ପ୍ରସନ୍ନ ହୋଇଲା ଅଚଳ। ତଥାପି ଶିରେ କର ଦେଇ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି, ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ, ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି, ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ ତୁ ନାଥ ସୁଧ ଚୈତନ, ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ, ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେ ତତେ ଜାଣିବ ସଂସାରେ, ତୁ ଥାଉ ମାୟା ଅତି ଦୂରେ। ଋତୁଜମାନେ କର ଯୋଡ଼ି, କହନ୍ତି ବିଷ୍ଣୁ ପାଦେ ପଡ଼ି। ଋତୁଜ ଗଣ ଉବାଚ ଭୋ ନାଥ ରୁଦ୍ର ସାପେ ଆମ୍ଭେ, ବୁଡ଼ିଲୁ ମାୟା ଗର୍ବ ଦମ୍ଭେ। ନିରତେ କର୍ମ ବଶ ହୋଇ, ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ, ଅଶେଷ ଭାଗ୍ୟର କାରଣ। ଏ ତୋର ରୂପ ମହାବାହୁ, ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭା ଲୋକେ ଉଠି, ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟ ଗଣ ଉବାଚ ଭୋ ନାଥ ତୋର ମାୟା ବଳେ, ଏ ଜୀବ ଭ୍ରମେ ଶୟଳେ। ଏ ଦୁଃଖ ସୁଖ ରୂପ ଗର୍ତ୍ତେ, ବିଷୟା ମୃଗ ତୃଷ୍ଣା ପଥେ। ଶୋକ ଦାବାଗ୍ନି ଦହ୍ୟମାନ, କାମ ଚେଷ୍ଟିତ ଅନୁକ୍ଷଣ। ନିରତେ ଚିନ୍ତେ আমি সুখ, উদ্ধরি ধর পদ্মমুখ। রুদ্র উবাচ প্রচরণ ভগবান, আশিষ ফলে মুনিজন। অখিল কামে অনাসক্ত, আদরে পূজন্তি নিরত। সে পাদ পদ্ম চিতে ধরি, তুমি জগত মু সংহরি। পতয়িত চরণ আসে, নিরতে রহি সন্তোষে। ভৃগুবচ ভো নাথ তো মায়া গহনে, ব্রহ্মাদি যেতে মুনিজনে। অজ্ঞান অন্ধকারে থাନ୍ତି, তোর মহিমা ন জানନ୍ତି। তোর চরণে যে প্রণত, তো আমি বন্ধু তু নিয়ত। তোর চরণে মো প্রণাম, প্রসন্ন হুଅ পুণ্যধাম। তু ଏବେ ରଖ ମୋର ମନ, তোর চরণে করি লীন। জামায়া গহନରେ পড়ি, ব্রহ্মাদি দেবে তমে বুড়ি। তোহর তত্ত্ব ন জানନ୍ତି, স্বভাবে মুহি অল্পমতি। ন জানি কলই অনীতি, এ দোষ খণ্ড লক্ষ্মীপতি। ব্রহ্মা উবাচ পুরুষ দেখে যেতে রূপ, তাহা নুহই তো সুরূপ। জ্ঞানেন্দ্রিয়র যে বিষয়, সত্য তু তাহার আশ্রয়। পদার্থ ভেদে ভেদ দেখি, কে পারে ততে উপলক্ষী। তু জ্ঞান ইন্দ্রিয় অর্থাশ্রয়, হেলে হেন হু মায়াময়। মায়ার বশে জ্ঞান থাই, ততে জানিবে অবা কাহি।
ଇନ୍ଦ୍ରହର ସଚିତ ହୋଇ କହନ୍ତି ବିଷ୍ଣୁ ମୁଖ ଚାହିଁ। ଇନ୍ଦ୍ର ଉବାଚ ହେ ବିଶ୍ୱଭବନ ମୁରାରି ତୁଜେ ଆନନ୍ଦ ବପୁଧାରୀ ସକଳ ପ୍ରାଣୀ ମନୋହର ଅନାଥ ତୋହର ଶରୀର ଏ ଯେ ତୁମ୍ଭର ଅଷ୍ଟକର ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀଗଣ ଉବାଚ ଏ ଯଜ୍ଞ ତୋର ଯଜନାର୍ଥେ ସୁଜିଲେ ବ୍ରହ୍ମା ଏ ଜଗତେ କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ ଦକ୍ଷକୁ ଦେଲୁ କର୍ମ ଫଳ ନାସିଲୁ ତା ଯଜ୍ଞ ସକଳ ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ ଋଷି ସହସ୍ର ନମ୍ର ଶିରେ କହନ୍ତି ଯଜ୍ଞ ପୁରୁଷରେ। ଋଷିଗଣ ଉବାଚ ଭୋନାଥ ତୋର ବିଚେଶ୍ଚେତ ବିଶ୍ୱ ସଂସାରେ ବିପରୀତ ଈଶ୍ୱରୀ ମାୟା ଯେ ବିଭୂତି ଚାବଳେ ଦେବେ ଭ୍ରମହନ୍ତି ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀ ହରି ନାହିଁ ଆଦର ସେ ଲକ୍ଷ୍ମୀରେ ତୋ ଚେଷ୍ଟ ଜାଣୁ କେ ସଂସାରେ ସକଳ ସିଧେ ଉଠି ବେଗେ କହନ୍ତି ବିଷ୍ଣୁଙ୍କୁ ସରାଗେ। ସିଦ୍ଧଗଣ ଉବାଚ ତୋ କଥା ସୁଧା ତରଙ୍ଗିଣୀ ଶୀତଳ ଜଳ ପ୍ରାୟ ମଣି ମନ ବାରଣ ତୃଷ୍ଣା କୂଳେ ପ୍ରବେଶ ହୋଇ ଶୀତ ଜଳେ ନ ସ୍ମରେ କ୍ଲେଶ ଦାବାନଳ ତୋର ପ୍ରସନ୍ନେ ଆଦିମୂଳ। ଦକ୍ଷପନି ଉବାଚ ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି ତୋ ବିନୁ ଏହି ଯଜ୍ଞ ଘର ଭୋନାଥ ନଦୀ ସେ ସୁନ୍ଦର କିୟ ବା ଦେବା ପଟାନ୍ତର କବନ୍ଧ ପ୍ରାୟ ଛିନ୍ନ ଶିର କାନ୍ତା ସହିତ ପରାପୀର ତେଣୁ ଆମ୍ଭଙ୍କୁ ରକ୍ଷା କର ତୁମ୍ଭର ବିଜେ ହେଲା ଯେଣୁ ଏ ଗୃହ ଶୋଭା କେ ପ୍ରମାଣୁ ଏ କଥା ନୁହଁ ବିଚିତ୍ର ତୋ ନାମେ ଜଗତ ପବିତ୍ର ତୁ ଦେବ ଦେବଙ୍କର ଇଷ୍ଟ ସର୍ବନିୟନ୍ତା ତପି ଶ୍ରେଷ୍ଠ। ଲୋକପାଳଗଣ ଉବାଚ ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତତେ ଦେଖିବୁ କାହୁଁ ଦୃଶ୍ୟେ ତୁ ଦ୍ରଷ୍ଟା ସକଳ ବିଶ୍ୱର ଇନ୍ଦ୍ରିୟେଣ ତୁ ଗୋଚର ତୁ ଷଷ୍ଠ ପଞ୍ଚଭୂତେ ବସୁ ମାୟା ସ୍ୱରୂପ ତୁ ପ୍ରକାଶୁ ଅସତ ଯାହାର ଇନ୍ଦ୍ରିୟ କାହୁଁ ଦେଖିବେ ତୋର କାୟ ବିଶୁଦ୍ଧ ଯାହାର ମାନସ ତାହା ନିକଟେ ତୁ ପ୍ରକାଶ। ଯୋଗେଶ୍ୱର ଉବାଚ ତୁ ବିଶ୍ୱାମି ପରଂ ବ୍ରହ୍ମ ଶୁଦ୍ଧ ଚୈତନ୍ୟ ତୋର ଧାମ ଚେତତେ ଅଭେଦେ ଦେଖହି ତାତଃ ପ୍ରିୟ ତୋର ନାହିଁ ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆଜ ଜାତ ভোনাথ তুম্ভ দর্শনে আম্বে চে তুষ্ট কলু মনে।
अष्टांग जोगे धर्म साधी लभिबा पाई अष्टनिधि से पुणी तोर माया बले केमंते धरिबा निश्चले तू नाथ करु जेबे दया एबे बंचिबु तोर माया निर्लेप ज्ञानी सर्वव्यापी तू नाथ निरंजन रूपी तोहर महिमा पार तो पादे आंभ नमस्कार ब्रह्मा औसते विष्णु चाहि कहन्ति शिरे कर देई ब्रह्मा उवाच तुम्भे जे आश्रय जीवंक धर्मार्थ उपीतिकारक आवरी तुजे सत्वगुण धर्म प्रकाशु भगवान तू ही निर्गुण निराकार तो पादे मोर नमस्कार जेणु मु तो तत्व न जाने ताहु जानिबे देवगणे अग्निस्पर्शीरे कर देई कहई विष्णु मुख चाहि अग्नि उवाच जाहार तेज बळे मुहि अनल रूपे जगे थाई घृत आहुति पंचविधे मंत्रे निवेदिये समिधे तू यज्ञ रूपी दामोदर निरते मोर नमस्कार तू अग्निहोत्र तू ही दर्श तू चातुर्मास्य पूर्णमास तू पशु सोम पंचविध मंत्रे पूजित तू प्रसिद्ध देवता माने हरसरे कहन्ति विष्णुंक छामुरे देवगण उवाच तू नाथ पूर्व कल्पे हरि प्रलय काले गर्भे भरी सर्वसंहारु विश्वरूप चले शयन हि तल्पे आम्भे चे तोर निज भृत्य एकथा जगते विख्यात आम्भଙ୍କୁ संकट पड़िले तू नाथ रक्षा करु भले हे देव स्वरूप तोहर होइला नयन गोचर गंधर्वगण उवाच हो नाथ तते नमस्कार ए विश्व क्रीडा भाण्ड तोर ए ब्रह्मा रुद्र आदि जेते सकल देवता समेते मरीचि आदि प्रजापति ब्रह्मादि देव पशुपति तू ही जे पुरुष महत तो पादे अंधे हेलुनत विद्याधर उवाच तुम्भर माया बळे प्राणी मोहि मोहर परिमाणी उपीथगामी पुत्रादिर दुख जे अटे गुरुतर तथापि मोहन त्यजई असते लाळसकु बही तो कथामृत न सेवे एणु पड़ई भवान्नवे ब्राह्मण उवाच तू नाथ यज्ञ अग्निशम तू नित्याचार विधि कर्म समिद्र पात्र तू जळे समिद्र पात्र तू त्यज यज्ञादि यजमान द्विज तू स्वाहा स्वाधा यज्ञ पशु तू यज्ञ पुरुष प्रकाशु संग्रामे हिरण्यखजिनी
ତନ୍ତାଗ୍ରେ ଧଇଲୁ ଧରଣୀ। ଧରଣୀ ସ୍ଥାପି ମହାଜଳେ ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ ଯା ଦେଖି ଯୋଗୀ କରେ ସ୍ତବ। ତୁମ୍ଭେ ତ ସେହି ଭଗବାନ ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ ଆମ୍ଭର ଆନାଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି ଭୁନାତ ରଖ ଭାବଗ୍ରାହୀ। ସର୍ବଭୂତରେ ତୁମ୍ଭ ବାସ ସର୍ବଜ୍ଞ ନିର୍ଲେପ ଉଦାସ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରସଣ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ ଦର୍ଶନ ବା କଲୁ ତେବେ। ତୋହର ନାମ ସଂକୀର୍ତ୍ତନ ଯଜ୍ଞ ବିଘ୍ନ ନିବାରଣ। ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ମୈତ୍ରେୟ ଉବାଚ ଏମନ୍ତେ କଲେ ସର୍ବେ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି। ତକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ। ପ୍ରସନ୍ନେ କହିଲେ ମୁରାରି ତକ୍ଷକୁ ସମ୍ବୋଧନ କରି। ଭଗବାନ ଉବାଚ ମୁଁ ବ୍ରହ୍ମାହର ରୂପ ଧରି ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋହର ତିନି ଗୁଣ ସଂସାର ପରମ କାରଣ। ନିର୍ଲେପ ନିରଞ୍ଜନ ମୋହି ସକଳ ଭୂତେ ମୁଁ ବସଇ। ଯାହାକୁ ସେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବେ ତାହା କାହିଁ। ମୁହିଁ ସେ ସମତା ଦୃଷ୍ଟିରେ ଅଭେଦ ସକଳ ଶରୀରେ। ଜ୍ଞାନୀଙ୍କି ମୋ ରୂପ ଗୋଚର ଅଜ୍ଞାନୀ ଜନେ ମୁହିଁ ଦୂର। ଜ୍ଞାନ ଗୋଚରେ ମତେ ଜାଣି ସାତ୍ୱିକ ଭାବେ ପରିମାଣି। ଦେଖ ହେ ଦେହ ମଧ୍ୟଗତେ ଶିର ଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟ ମଣେ ଆମିର ଗତି ନ ପ୍ରମାଣେ। ଯେ ହରିହର ପଦ୍ମଜୋନି ସର୍ବଭୂତଙ୍କ ଆମି ତିନି। ବାହ୍ୟ ଅନ୍ତରେ ଦେଖେ ଏକ ଯାହାର ନିର୍ମଳ ବିବେକ। ତିନିକୁ ଦେଖ ଐକ୍ୟ କରି ସୁଖେ ତରଇ ଭବ ଭାରି। ସମାନେ ଦେଖଇ ଯେ ପ୍ରାଣୀ ସେମାନେ ବୈଷ୍ଣବ ଅଗ୍ରଣୀ। ଦୂରେ ରହଇ ଦୁଃଖ ଭ୍ରାନ୍ତି ସେ ପ୍ରାଣୀ ଲୋଭେ ଆମ୍ବ ଶାନ୍ତି। ମୈତ୍ରେୟ ଉବାଚ ଏମନ୍ତ ବିଷ୍ଣୁ ମୁଖୁ ଶୁଣି ଅମୃତ ପ୍ରାୟ ମଞ୍ଜୁବାଣୀ। ହରିଙ୍କି ଯଜ୍ଞେ ପୂଜା କଲା ଯେଣୁ ତା ପୂର୍ବ ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞର ଶେଷେ ଭାଗ ଦେଲା ସେ ଅବବୃଥ ସ୍ନାନ କଲା। ଦକ୍ଷ ରହିଲା ନିଜ ଘରେ ଦେବେ ଚଳିଲେ ଯେଝାପୁରେ। ଏବେ ହୋ ଶୁଣ କୁରୁବୀର ସତୀ ଯେ ଛାଡ଼ିଲେ ଶରୀର। ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରିବାଳା।
ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ ଉଦ୍ଧବ ମୁଖୁ ମୋହି ଶୁଣି ତତେ କହିଲି ପରିମାଣି ଏଣୁ ଏ ବିଷ୍ଣୁର ଚରିତ ଭକ୍ତ ତାରଣୀ ଭାଗବତ ଭାବେ କହିଲି ତୋ ଅଗ୍ରତେ ଯେଣୁ ତୁ ପଚାରିଲୁ ମତେ ସର୍ବ ସମ୍ପଦ ଏଣେ ଲଭେ ଜୀବନ ପଡ଼େ ମାୟା ଭବେ ଏ ଯଶସ୍କର ଆୟୁଷ୍କର ଅଶେଷ ଜନ ପାପହର ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର ତାର ସଂସାର ଦୁଃଖ ନାଶେ କହିଲେ ଜଗନ୍ନାଥ ଦାସେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ସନ୍ଧାନ ନାମ ସପ୍ତମ ଅଧ୍ୟାୟ।